ପିଲାମାନେ ଦେଖ ଆମେ ଆଜି ସାତ ଏ ଅନୁଶ୍ରେଣୀର ଗ ଅଭ୍ୟାସ କରିବା ହେଲା। 15 ନମ୍ବର କହିଛି ପ୍ରମାଣ କରିବାକୁ ସାଇନ୍ ଥିଟା ପ୍ଲସ୍ କସ୍ ଥିଟା ହୋଲ୍ ସ୍କୋୟାର ଇଜ୍ ୱାନ୍ ପ୍ଲସ୍ ଟୁ ସାଇନ୍ ଥିଟା ଇଣ୍ଟୁ କସ୍ ଥିଟା। ଆମେ ଏଠି ନେବା ଏଲ୍ ଏଚ୍ ଏସ୍ ନେବା ହେଇଛି ସାଇନ୍ ଥିଟା ପ୍ଲସ୍ କସ୍ ଥିଟା ର ହୋଲ୍ ସ୍କୋୟାର ହେଲା। ଏଠି ଏ ପ୍ଲସ୍ ଏଇଟା ନେବା ଏ ଏଇଟା ନେବା ବି ହେଇଗଲା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ ଟୁ ଏ ବି। ତେଣୁ ଏ ସ୍କୋୟାର କହିଲେ ଏଠି ହେଲା ସାଇନ୍ ସ୍କୋୟାର ଥିଟା, ବି ସ୍କୋୟାର କହିଲେ ହେଲା କସ୍ ସ୍କୋୟାର ଥିଟା ହେଲା। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ ଟୁ ଏ ବି, ଟୁ ଏ ହେଲା ସାଇନ୍ ଥିଟା ଇଣ୍ଟୁ ବି ହେଲା କସ୍ ଥିଟା ହେଲା। ଦେଖ ସାଇନ୍ ସ୍କୋୟାର ଥିଟା ପ୍ଲସ୍ କସ୍ ସ୍କୋୟାର ଥିଟା ଇଜ୍ ଇକ୍ୱାଲ୍ ଟୁ ୱାନ୍, ତେଣୁ ହେଲା ୱାନ୍ ପ୍ଲସ୍ ଟୁ ସାଇନ୍ ଥିଟା ଇଣ୍ଟୁ କସ୍ ଥିଟା ଇଜ୍ ଇକ୍ୱାଲ୍ ଟୁ ଆର୍ ଏଚ୍ ଏସ୍। ନମ୍ବର ଦେଇଛି ୱାନ୍ ବାଇ କୋସେକ୍ ଥିଟା ମାଇନସ୍ କର୍ ଥିଟା ଇଜ୍ ଇକ୍ୱାଲ୍ ଟୁ କୋସେକ୍ ଥିଟା ପ୍ଲସ୍ କର୍ ଥିଟା ପ୍ରମାଣ କରିବା। ଏଲ୍ ଏଚ୍ ଏସ୍ ହେଲା ଦେଖ ୱାନ୍ ବାଇ କୋସେକ୍ ଥିଟା ମାଇନସ୍ କର୍ ଥିଟା, ୱାନ୍ ହେଉଛି କେତେ ଆମର ନା କୋସେକ୍ ସ୍କୋୟାର ଥିଟା ମାଇନସ୍ କର୍ ସ୍କୋୟାର ଥିଟା ଇଜ୍ ଇକ୍ୱାଲ୍ ଟୁ ୱାନ୍। ତେଣୁ ୱାନ୍ ଦ୍ୱାରା ବସେଇବା କୋସେକ୍ ସ୍କୋୟାର ଥିଟା ମାଇନସ୍ କର୍ ସ୍କୋୟାର ଥିଟା ବାଇ କୋସେକ୍ ଥିଟା ମାଇନସ୍ କର୍ ଥିଟା। ବର୍ତ୍ତମାନ ଦେଖ ଏଇଟା ହେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ପକାଇଦେବା, ଏଇଟା ହେଇଯିବ ଏ ପ୍ଲସ୍ ବି ଏ ମାଇନସ୍ ବି। କୋସେକ୍ ଥିଟା ପ୍ଲସ୍ କର୍ ଥିଟା ଇଣ୍ଟୁ କୋସେକ୍ ଥିଟା ମାଇନସ୍ କର୍ ଥିଟା ଡିଭାଇଡ଼ ଦେବା ଅଛି କୋସେକ୍ ଥିଟା ମାଇନସ୍ କର୍ ଥିଟା ହେଲା। ଦେଖ ଏଇଟା କୋସେକ୍ ଥିଟା ମାଇନସ୍ କର୍ ଥିଟା, ଏଇଟା ହେଲା କୋସେକ୍ ଥିଟା ମାଇନସ୍ କର୍ ଥିଟା କଟିଗଲା, ଆଉ ରହିଲା କୋସେକ୍ ଥିଟା ପ୍ଲସ୍ କର୍ ଥିଟା ହେଇଗଲା ଇଜ୍ ଇକ୍ୱାଲ୍ ଟୁ ଆର୍ ଏଚ୍ ଏସ୍। ଦେଖ ବର୍ତ୍ତମାନ କରିବା 17 ନମ୍ବର ଟେନ୍ ସ୍କୋୟାର ଥିଟା ବାଇ ସେକ୍ ସ୍କୋୟାର ଥିଟା ପ୍ଲସ୍ ୱାନ୍ ଇଜ୍ ଇକ୍ୱାଲ୍ ଟୁ ସେକ୍ ଥିଟା ମାଇନସ୍ ୱାନ୍ ପ୍ରମାଣ କରିବା। ଏଠି ଏଲ୍ ଏଚ୍ ଏସ୍ ନେବ ଟେନ୍ ସ୍କୋୟାର ଥିଟା ବାଇ ସେକ୍ ସ୍କୋୟାର ଥିଟା ପ୍ଲସ୍ ୱାନ୍, ଟେନ୍ ସ୍କୋୟାର ଥିଟା ଇଜ୍ ଇକ୍ୱାଲ୍ ଟୁ ଆମ ସୂତ୍ର ହେଉଛି ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ ବାଇ ଏଇଟା ହେଲା ସେକ୍ ସ୍କୋୟାର ଥିଟା ପ୍ଲସ୍ ୱାନ୍ ଇଜ୍ ଇକ୍ୱାଲ୍ ଟୁ ଏଇଟା ହେଲା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେଲେ ଏ ପ୍ଲସ୍ ବି ଏ ମାଇନସ୍ ସୂତ୍ର ପକାଇଦେବ, ଏଇଟା ହେଇଯିବ ସେକ୍ ଥିଟା ମାଇନସ୍ ୱାନ୍ ଇଣ୍ଟୁ ସେକ୍ ଥିଟା ପ୍ଲସ୍ ୱାନ୍ ଡିଭାଇଡେଡ଼ ବାଇ ତଳେ ଅଛି ସେକ୍ ଥିଟା ପ୍ଲସ୍ ୱାନ୍ ସେକ୍ ଥିଟା ପ୍ଲସ୍ ୱାନ୍ ସେକ୍ ସ୍କୋୟାର ସେକ୍ ଥିଟା ପ୍ଲସ୍ ୱାନ୍ ଏଇଟା ହେଲା ସେକ୍ ଥିଟା ପ୍ଲସ୍ ୱାନ୍ ସେଟା ପ୍ଲସ୍ ୱାନ୍ କଟିଗଲା, ଆଉ ରହିଲା ତୋର ସେକ୍ ଥିଟା ମାଇନସ୍ ୱାନ୍ ହେଇଗଲା। ପ୍ରମାଣିତ ଦେଖ 18 ନମ୍ବର ଦେଇଛି କସ୍ ଏ ବାଇ ୱାନ୍ ମାଇନସ୍ ସାଇନ୍ ଏ ଇଜ୍ ଇକ୍ୱାଲ୍ ଟୁ ୱାନ୍ ପ୍ଲସ୍ ସାଇନ୍ ଏ ବାଇ କସ୍ ଏ ପ୍ରମାଣ କରିବା। ଏଲ୍ ଏଚ୍ ଏସ୍ ହେଲା କସ୍ ଏ ବାଇ ୱାନ୍ ମାଇନସ୍ ସାଇନ୍ ଏ, ଆମେ କ'ଣ କରିବା ନା କସ୍ ଏ ରେ ଗୁଣିବା ୱାନ୍ ପ୍ଲସ୍ ସାଇନ୍ ଏ, ତଳେ ଗୁଣିବା ୱାନ୍ ମାଇନସ୍ ସାଇନ୍ ଏ ରେ ଆମେ ଗୁଣିଦେବା ୱାନ୍ ପ୍ଲସ୍ ସାଇନ୍ ଏ
उपर रहिला से cos a इनटू 1 प्लस sin a बाय तो देख 1 माइनस sin a 1 प्लस sin a ला 1 माइनस एटा गला sin स्क्वायर a हला 1 माइनस sin स्क्वायर a इक्वल टू उपर एटी अछि cos a और इनटू 1 प्लस sin a बाय 1 माइनस sin स्क्वायर हला हमर cos स्क्वायर a एटी गोटाए cos a स्क्वायर कटि जीवो आ रही जीवो उपरे 1 प्लस sin a बाय cos a इक्वल टू ला RHS प्रमाणित तापर आसवा 19 नंबर देख 19 नंबर अच्छे cot अल्फा प्लस tan अल्फा इजिकल टू cosec अल्फा इंटू sec अल्फा तर LHS है cot अल्फा प्लस tan अल्फा देख cot अल्फा टाला सूत्र है cos अल्फा बाय sin अल्फा प्लस tan अल्फा है sin अल्फा बाय cos अल्फा ये देख लॉस आगे नहीं जीव sin अल्फा इनटू cos अल्फा ये sin अल्फा हरला रे cos अल्फा अद गुणी ले जाय जीव cos स्क्वायर अल्फा ये cos अल्फा त हरि बारे ब sin अल्फा अद गुणी ले एटा ब sin स्क्वायर अल्फा cos स्क्वायर अल्फा प्लस sin स्क्वायर अल्फा सूत्र होची 1 बाय एटी हला sin अल्फा इनटू cos अल्फा तो भांगि दियो 1 बाय sin अल्फा इनटू 1 बाय cos अल्फा 1 बाय sin अल्फा जेके तला न सूत्र हला cosec अल्फा इनटू 1 बाय cos अल्फा जेला तोर sec अल्फा एगला आरएचएस समानित तांको कथा सुनि ले देखो ये देखि cos 4 अल्फा माइनस 2 cos स्क्वायर अल्फा प्लस 1 इज इक्वल टू प्रमाण करबा sin 4 अल्फा cos 4 जे केला cos स्क्वायर अल्फा रो होल स्क्वायर माइनस 2 cos स्क्वायर अल्फा जे केला 2 इनटू cos स्क्वायर अल्फा इनटू 1 प्लस 1 जे होची 1 नो स्क्वायर तो ए स्क्वायर माइनस 2ab प्लस b स्क्वायर सन होची a माइनस b रो होल स्क्वायर अर्थात हमरा होची cos स्क्वायर अल्फा माइनस 1 रो होल स्क्वायर देखो a माइनस b रो होल स्क्वायर जहां b माइनस रो होल स्क्वायर होसैया सेही हिसाब रे cos स्क्वायर अल्फा माइनस 1 होल स्क्वायर त जो 1 माइनस cos स्क्वायर अल्फा रो होल स्क्वायर 1 माइनस cos स्क्वायर अल्फा जे ताउ जे sin स्क्वायर अल्फा तो नेटा है जीव sin स्क्वायर अल्फा र होल स्क्वायर sin स्क्वायर अल्फा कते sin 4 अल्फा इज इक्वल टू वाला RHS रूट का प्रमाणित अरे भी